चिकन किती असेल ते बॉडी में ଏଠି ଦେଇଲେ କିଲୋ ମୁଗ କଳସ ପାଖରେ ବୋଉ ମୁଣ୍ଡ ଉପରେ ଚଳି ପକେଇବ ହୁଳୁହୁଳୁ କରୁନ କଳସ ଫାଷ୍ଟ ଜୁଆର ହଁ ନା କଳସ ଜୁଆର ଠାକୁର ପଡ଼େ ଚାଲ ପୁରା ଖାଇଦେଇକି କୋଉଠୁ ଏବେ ସେ ମାଗୁଛି ମାଗୁ ଆଜି ଫାଷ୍ଟ ହବ ଖେଳ ମାମା ମାଗୁଛର ସମସ୍ତେ ଛୁଆ झाड़ू चुन्नी ଫାଷ୍ଟ ପର ଛୁଆ ବୋଉ ସମସ୍ତେ ଛୁଆ ନା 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 ଏପଟେ ମାମା ଛଡ଼ା